ସର୍ଭିସଟା ମୁଁ ବୁକ୍ କଲା ପରେ ସେମାନେ ଆସିକି ସେ ସର୍ଭିସଟା ଆମକୁ ବହୁତ ଭଲରେ କରିଛନ୍ତି। ଆଉ ଏ ସର୍ଭିସ ଯେଉଁ କରିଛନ୍ତି ତାଙ୍କର ସର୍ଭିସ୍ ଅଛି ବହୁତ ଭଲ ଅଛି। ଆଉ ଏ ଯେଉଁ ଏତେ କମ୍ ବହୁତ କମ୍ ଦିନରେ ଗୁଣପୁରରେ ଯେଉଁ ହେଇଛି ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଆଗରୁ ଏଇଟା ଆମେ ବାହାରେ ହେଉଥିଲା, ଏଇଟାକୁ ଏଇଠି ଗୁଣପୁରରେ ହେଉନଥିଲା। ଆଉ ଏ ଯେଉଁ ଟାଙ୍କି କ୍ଲିନିଂଟା ପ୍ରତ୍ୟେକ ଲୋକ କରିବା ଦରକାର। ଆଉ ବହୁତ ଲୋକ ଏମାନଙ୍କୁ କଣ୍ଟାକ୍ଟ କରିକି କରନ୍ତୁ। ଆଉ ଆମର WHO ବି କହୁଛି 6 ମାସକୁ ଥରେ ଟାଙ୍କି କ୍ଲିନିଂ କରନ୍ତୁ ବୋଲି କହୁଛି। ଆଉ ଆପଣଙ୍କ କ୍ଲିନିକ୍ସର ସର୍ଭିସ୍ ଆଉ ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ।